କେ ଦେବକୀ ଆଚାରୀ, ମୋ ସ୍ୱାମୀ କେ ହରେକୃଷ୍ଣ ଆଚାରୀ, ମୋ ଶ୍ୱଶୁର କେ ଶିବରାମ ଆଚାରୀ, ବୁରୁଝୁରି ନୂଆଗାଁ, ମାଆର ଶେରଗଡ଼ ଧବଳପୁର। ଆମର ବୈଦିକ ରୀତିନୀତିରେ ଆମର ବାହାଘର ହୋଇଥିଲା। ତ ବାହାଘରରେ ମୋ ଶ୍ୱଶୁରଙ୍କର ଯୌତୁକ ଅନୁସାରେ 3,50,000 ପ୍ରାୟ ଖର୍ଚ୍ଚ ହୋଇଥିଲା। ସେ ନେଇଥିଲେ ଯେଉଁ ମୋ ସ୍ୱାମୀଙ୍କ ଯୌତୁକ 40,000, ମୁଦି, ଚେନ୍, ପାଟ ନେଇଥିଲେ। ଏସବୁ ମୋ ସ୍ୱାମୀଙ୍କୁ ଚେନ୍ ମୁଦି ପିନ୍ଧିଲା ବେଳେ ମଧ୍ୟ ମୋ ଶ୍ୱଶୁର ରଖିଥିଲେ। ଆଉ ଏଇ କଥା ଏତିକିରେ ମୋ ଆମର ଯେଉଁ ଲୁଗା ପିନ୍ଧାକୁ ଗଲୁ ମୋ ସ୍ୱାମୀର ମୋର, ଆମ ଘରୁ ଗଲା ପରେ ମୋ ସ୍ୱାମୀ ଜାଣିଲେ ଯେ ଆମର ଘର ବିକା ହୋଇଛି। ତ ସେଠାକୁ ଆସିଲା ପରେ ଜଣେଇଦେଲେ ବାପା ମାଆକୁ ଯେ ଘର ବିକିଛନ୍ତି, ଟଙ୍କା ତାଙ୍କ ପାଖରେ ଥିବ ବୋଲି। ମୋ ଶ୍ୱଶୁର ମୋତେ କହିଲେ ଯେ ତୋ ଭାଇଠୁ ଟଙ୍କା ଆଣେ, ମୋବାଇଲ ଦେବେ, ଛଡ଼େଇକି ନେବେ କହିଲା ପରେ ମୋ ଭାଇଙ୍କୁ। ତ ଏମିତି 2 ମାସ ବିତିଗଲା। 2 ମାସ ପରେ ମୋ ସ୍ୱାମୀ ଯେତେବେଳେ ମୋତେ ଏଇଠି ଥିଲାବେଳେ ଯେତେବେଳେ ମୋ ଶ୍ୱଶୁର କହିଲେ ଯେ ତୋ ଭାଇଠୁ ଟଙ୍କା ଆଣେ ବୋଲି କହିଲେ, ମୋ ଭାଇ ଯେତେବେଳେ ମନା କଲା, ନାଇଁ, ମୋ ପାଖରେ କିଛି ଟଙ୍କା ନାହିଁ, ତ ସେତେବେଳେ ମୋ ଶ୍ୱଶୁର କହିଲେ ଯେ ରାତି ପାଇଲା ବେଳକୁ ମୁଁ ମୁହଁ ଦେଖିବିନି, ତ ମାରିଦେବା, ନହେଲେ ମୋ ମୁହଁରୁ ନେଇଯା। ମୋ ସ୍ୱାମୀ ସେଇଠୁ ମୋତେ ବ୍ରହ୍ମପୁର ନେଇକି ଗଲେ। ବ୍ରହ୍ମପୁରରେ କିଛି ମାସ ରହିବା ପରେ ମୋ ପୁଅଟେ ଜନ୍ମ ହେଲା ନଭେମ୍ବର 8, 2014ରେ। ସେତେବେଳେ ସମସ୍ତେ ଆମ ଘରକୁ ଯାଉଥିଲେ। ସେଇଦିନ ଯେତେବେଳେ ଜଣେଇଲା ପରେ ତା ଦ୍ୱିତୀୟ ଦିନ ସମସ୍ତେ ଗଲେ ମେଡ଼ିକାଲକୁ। ସେଠି ସେମାନେ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଯିବା ଆସିବା କରିବାର 10 ଦିନ ମୋତେ ଜବରଦସ୍ତ କଲେ। ମୋ ସ୍ୱାମୀର ପରିବାର, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ନଣନ୍ଦି ସମସ୍ତେ ଜବରଦସ୍ତ କଲେ ଯେ ଟଙ୍କା ତୁ ଭାଇଠୁ ଆଣିବାକୁ ବାଧ୍ୟ। ମୁଁ ମନା କଲି, ନା, ମୋ ପାଖରେ କିଛି ନାହିଁ କି ଭାଇଙ୍କ ପାଖରେ କିଛି ନାହିଁ। ତ ସେଇଠି ଭାଇ ଯେତେବେଳେ କାଟିକି ମନା କରିଦେଲେ, ମୁଁ ମନା କରିଦେଲି। ସେଇଠି ମୁଁ କହିଲି, ଆଜିକୁ ଦୀର୍ଘ 11 ବର୍ଷ ବିତିଗଲା, ମୁଁ କୌଣସି ନ୍ୟାୟ ପାଇପାରିଲିନି। ତ କୋର୍ଟ ଅର୍ଡ଼ର କରିଛନ୍ତି ସତ, କିନ୍ତୁ ଗୋଟିଏ ଟଙ୍କା ମଧ୍ୟ ମୋ ସ୍ୱାମୀ ଦେଇନାହାନ୍ତି। ତ ଆଜିର ଏଇ ଧାରଣା, ମୁଁ ଦୀର୍ଘ 4 ଦିନ ହେଲା ଧାରଣାରେ ବସିଛୁ ମା ପିଲା। ଦୀର୍ଘ 11 ବର୍ଷ ବିତିଗଲା, ଯେଉଁ କୋର୍ଟ ଅନୁସାରେ ଟଙ୍କାଟିଏ ମଧ୍ୟ ଆମେ ପାଇନୁ। ତ ଭବିଷ୍ୟତର ଯାହା ଟଙ୍କା ହେଉଛି, ସବୁ ଟଙ୍କା ହିସାବ କରିକି କୋର୍ଟ ଅନୁସାରେ ମୋ ସ୍ୱାମୀ ଏଇଠି ଟଙ୍କା ପିଣ୍ଡାରେ ଥୋଇବେ, ମୁଁ ପିଣ୍ଡାରୁ ଟଙ୍କା ଉଠେଇବି।